ଜାଣିଛନ୍ତି ନା ସାଙ୍ଗମାନେ ମୋ ଭାଇ ଆଜିକାଲି ବଡ଼ ଲୋକ ହେଇଗଲାଣି ସେଥିପାଇଁ ଖାଲି ଆଡିଦାସର ଗଞ୍ଜି ପିନ୍ଧୁଛି। ମୁଁ ତ ଆପଣମାନଙ୍କୁ ମୋ ପୂର୍ବ ବ୍ଲଗରେ କହିଥିଲି ଯେ ମୁଁ ଘରକୁ ଯାଇଥିଲି ବୋଲି। ତ ଗୋଟେ ଦିନ ମା ଛୁଆ ଗୋଟେ ଗାଡ଼ିରେ ବାହାରିଲୁ ବଜାର ବୁଲି। ବୁଲିବାଟା ଖାଲି ବାହାନା, କଥାଟା ହଉଛି ସୁଭଦ୍ରା ଯୋଜନା। ତ କାମ ସାରିକି ଆମେ ଆସିକି ପହଞ୍ଚିଲୁ ମାର୍କେଟ ଆମ ଛତୁଆ ପାଇଁ କିଛି ସାମାନ ନେବା ପାଇଁ। କିନ୍ତୁ ବାଟରେ ଭେଟ ହୋଇଗଲା ମୋ ଦହିବରା ସହିତ। କୁହନ୍ତୁନି, ମତେ ଲାଗିଲା ଯେମିତି ମୋ ମାଣ୍ଡୁ ସହ ଦେଖା ହେଇଗଲା। ଆଉ ଦହିବରାଟା ଲାଗୁଥିଲା ପୁରା ଟେଷ୍ଟି, ୟମ୍ମି, ଚଟପଟା, କୁଟକୁଟା, ସୁପର ୟମ୍ମି। ଥାଉ, ସେତିକି ତାରିଫ କାଫି। ମୋ ମା ବି ଆକ୍ଚୁଆଲି ଦହିବରା ଖାଏନି, କିନ୍ତୁ ଗୋଟେ ବାଇଟ୍ ନେଇକି କହିଲା ମା ରାଣ ବଢିଆ ହେଇଛି। ଏଇଟା ପୁରା ଶାସ୍ତ୍ରରେ ଲେଖା ହେଇଛି, ଗୁପଚୁପ କାଙ୍ଗାଳି ଆଉ ଦହିବରା କାଙ୍ଗାଳି ମାନଙ୍କୁ ପଛେ ଦୁନିଆ ଭାସି ଯାଉ, କିନ୍ତୁ ଫ୍ରିର ପାମ୍ପୁଡି ଆଉ ଫ୍ରିର ଦହି ପାଣି ଛାଡିକି ଆସିବା ଇମ୍ପସିବୁଲ। ଖାଲି କାଙ୍ଗାଳି ନୁହଁ, କିଛି କାଙ୍ଗାଳ ମାନେ ବି ଥାଆନ୍ତି। ଏମିତି ବର୍ଷାରେ ଭିଜି ଭିଜି ଆମେ ମା ଝିଅ ଆସିକି ପହଞ୍ଚି ଗଲୁ ଘରେ। ଆଉ ଏତେ ବାଟ ଆସିଛନ୍ତି ଯଦି ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ।